କ'ଣ କରୋନାର ଚିକିତ୍ସା ସମ୍ଭବ କି? ନା ଏପର୍ଯ୍ୟନ୍ତ କୌଣସି ସଫଳ ପରୀକ୍ଷଣର ପ୍ରମାଣ ମିଳିନାହିଁ। ହଁ, କହିପାରିବ କି ସଫଳ ଚିକିତ୍ସା ଦିଗରେ କିଛି ତଥ୍ୟ ବୈଜ୍ଞାନିକମାନଙ୍କର ହସ୍ତଗତ ହୋଇଅଛି, ହେଲେ ସେଗୁଡ଼ିକ କ'ଣ? ବିଭିନ୍ନ ସୂତ୍ରରୁ ଭିନ୍ନ ଭିନ୍ନ ସୂଚନା ଆମର ହସ୍ତଗତ ହୋଇଅଛି। ପ୍ରଥମରେ ହେଉଛି ଯେମିତିକି ହାଇଡ୍ରୋକ୍ସିଲ୍ କ୍ଲୋରୋକୁଇନ୍ ଓ ଆଜିଥ୍ରୋମିସିନ୍ ଭଳି ବଟିକା, ଯାହାକି ସହରଠୁ ଗାଁ ପର୍ଯ୍ୟନ୍ତ ମ୍ୟାଲେରିଆ ଜ୍ୱର ବଟିକା କ୍ଲୋରୋକୁଇନ୍ କୁହାଯାଏ। ବାକିଲସ୍ କାଲାମେଟ୍ ଗୁରେଇନ୍ ବା BCG ଯକ୍ଷ୍ମା ରୋଗ ଟୀକା, ଯାହା ଛୋଟ ପିଲାମାନଙ୍କୁ ମାଗଣାରେ ଦିଆଯାଏ। ଭାରତରେ ଘରେ ଘରେ ମାଆମାନେ BCG ଟୀକା କହିଲେ ସହଜରେ ଜାଣିପାରିବେ। ଓ ତୃତୀୟରେ ହେଉଛି ପ୍ଲାଜମା ଥେରାପି। ଏହା ବୁଝିବାକୁ କଷ୍ଟ, କିନ୍ତୁ ସହଜରେ ବୁଝାଇବାକୁ ଚେଷ୍ଟା କରିବି। ଆପଣମାନେ ଜାଣିଥିବେ, ସୋଲୋ ଦେଖିଥିବେ, ତାହା କେତେଗୁଡ଼ିଏ ଛୋଟ ଛୋଟ କୋଠରୀକୁ ନେଇ ଗଠିତ ହୋଇଥାଏ। ସେହିଭଳି ଆମ ଶରୀର ମଧ୍ୟ କେତେଗୁଡ଼ିଏ ଛୋଟ ଛୋଟ କୋଠରୀ ପରି ଜିନିଷକୁ ନେଇ ଗଠିତ, ଯାହାକୁ ସେଲ୍ ବା କୋଷ ବୋଲି କୁହାଯାଏ। ଓ ଏହି କୋଷ ଭିତରେ ଥିବା ସମସ୍ତ ଅଙ୍ଗିକା ଗୁଡ଼ିକୁ ଏକ ଆବରଣ ବାନ୍ଧି ରଖିଥାଏ, ଯାହାକୁ କୋଷ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ। ଏହି ପ୍ଲାଜମା ମେମ୍ବ୍ରେନ୍ ଏକ ଅର୍ଦ୍ଧତରଳ ପଦାର୍ଥରେ ଗଠିତ ଓ ଏହି ପ୍ଲାଜମା ମେମ୍ବ୍ରେନ୍ ପାଖରେ ଶରୀର ବିରୋଧୀ ପୁଷ୍ଟିସାର ବା ଆଣ୍ଟିବଡି ପ୍ରୋଟିନ୍ ସୃଷ୍ଟି ହୋଇଥାଏ, ଯାହା ଆମ ଶରୀରକୁ ବିଭିନ୍ନ ରୋଗ ଜୀବାଣୁରୁ ରକ୍ଷା କରେ, ଯାହାକୁ ଆମେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କହିପାରିବା। ଏବେ ପ୍ରଶ୍ନ ଉଠୁଛି ଯେ ଏହା ମଧ୍ୟରୁ କେଉଁଟି ପ୍ରକୃତରେ ପ୍ରଭାବଶାଳୀ ଉପାୟ? ଏହି ତିନି ଗୋଟି ଉପାୟ ମଧ୍ୟରୁ ହାଇଡ୍ରୋକ୍ସିଲ୍ କ୍ଲୋରୋକୁଇନ୍ ଓ BCGକୁ ସରକାର WHO ମାନ୍ୟତା ଦେଇନାହାନ୍ତି, କାରଣ ଏହାର ପରୀକ୍ଷଣମୂଳକ ପ୍ରମାଣିତ ହୋଇନାହିଁ। କିନ୍ତୁ ପ୍ଲାଜମା ଥେରାପିକୁ ନିଦାନକ ଭାବରେ ପରୀକ୍ଷାମୂଳକ ପ୍ରଚେଷ୍ଟା ଚାଲିଛି। କିନ୍ତୁ ଏହା ଏକ ଜଟିଳ ମାଧ୍ୟମ, କାରଣ ଏଥିରେ ବହୁତ ବିପଦ ମଧ୍ୟ ଅଛି। କିନ୍ତୁ ତଥାପି ଏହା ଏକ ଆଶାର କିରଣ ସଦୃଶ। ଏବେ ଯେଉଁ ସମୟରେ ମୁଁ ଭିଡ଼ିଓ ବନାଉଛି, ଠିକ୍ ସେହି ସମୟରେ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହାନକକ୍ ଘୋଷଣା କରିଛନ୍ତି କି କରୋନା ଟୀକା ଉପରେ କାମ କରୁଥିବା ଦୁଇଟି ସଂସ୍ଥା ଏହାର ବିଜ୍ଞାନାଗାରରେ ସଫଳ ପରୀକ୍ଷଣ ସରିଛି। ଏବେ ମନୁଷ୍ୟମାନଙ୍କ ଉପରେ ଆଜିଠାରୁ ପରୀକ୍ଷଣ ହେବ। ଭଗବାନ କରନ୍ତୁ ସବୁ କୁଶଳ ଏବଂ ମଙ୍ଗଳ ହେଉ। ଏତିକି ପ୍ରାର୍ଥନା ବଡ଼ ଠାକୁରଙ୍କ ପାଖରେ। ଏହିଭଳି ସୂଚନାମୂଳକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।